ଅଜଣା ରୋଗରେ ନଷ୍ଟ ହେଉଛି ଏକର ଏକର ଚାଷ ଜମି। ଜାଣି ହେଉନି ଇଏ କେଉଁ ଅଜଣା ରୋଗ। ବିଭିନ୍ନ ପ୍ରକାର ଔଷଧ ସିଞ୍ଚନ କରି ମଧ୍ୟ ଚାଷୀ ହେଲେଣି ହାଲିଆ। ଏଭଳି ଧାନ ଚାଷ ନଷ୍ଟ ଯୋଗୁଁ ବିଚରା ଚାଷୀ ଏବେ ଚିନ୍ତାରେ। ଚାଷ ଜମିରେ ବିଭିନ୍ନ ପ୍ରକାର ରୋଗ ଲାଗି ଚାଷ ଜମିକୁ ନଷ୍ଟ କରୁଥିବା ବେଳେ ଅଜଣା ରୋଗରେ ନଷ୍ଟ ହେଉଛି ଏକର ଏକର ଚାଷ ଜମି। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଗଡ଼ସାହି ପଞ୍ଚାୟତ କସିଗଡ଼ିଆ ଗ୍ରାମର କୃପା ସିନ୍ଧୁ ରାଉତଙ୍କର ପ୍ରାୟ 3 ଏକରରୁ ଉର୍ଦ୍ଧ୍ୱ ଚାଷ ଜମି ଅଜଣା ରୋଗରେ ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ଗରିବ ଚାଷୀଟି ଧାର ଉଦ୍ଧାର କରି ବରଷକର ଖାଦ୍ୟ ପାଇଁ ଚାଷ କରିଥାଏ। ହେଲେ ଦୈବ ଦାଉ ସାଧିଲା ପରି ଅଜଣା ରୋଗ ଏକର ଏକର ଚାଷ ଜମିକୁ ନଷ୍ଟ କରିଦେବା ପରେ କୃପା ସିନ୍ଧୁଙ୍କର ମୁଣ୍ଡ ବିନ୍ଧାର କାରଣ ସାଜିଛି। କ୍ଷେତରେ ଧାନ ବାହାରି ସାରିଲା ପରେ କାନ୍ଦିଟି ଯାକ ସବୁ ଅଗାଡ଼ି ହେଇଯାଇଛି। ଏହାକୁ ଦେଖି ଚାଷୀର ମେରୁଦଣ୍ଡ ମଧ୍ୟ ଭାଙ୍ଗି ଯାଇଛି। ଏଭଳି ରୋଗକୁ ଦେଖି ସ୍ଥାନୀୟ କୃଷି ବିଭାଗକୁ ଜଣାଇଥିଲେ ବି ଏହା ପୁରୁଣା ଧାନର ବିହନ ଯୋଗୁଁ ଏପରି ହେଇଛି, ଏହାକୁ ଏବେ କିଛି କରିହେବ ନାହିଁ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି। ଚାଷ ପାଇଁ ଆଣିଥିବା ଲୋନ୍ ଧାର କରଜ କେମିତି ସୁଝିବେ ଏହାକୁ ଭାବି ଚିନ୍ତାରେ ଏବେ କୃପା ସିନ୍ଧୁ। ଏପଟେ ଅନ୍ୟ ଚାଷୀମାନେ ଏପରି ଅଜଣା ରୋଗକୁ ଦେଖି ସେମାନଙ୍କ ମଧ୍ୟରେ ଭାଳେନେ ପଡ଼ିଥିବା ଦେଖିବାକୁ ମିଳିଛି। ଔପଦରୁ କୌଶଲ୍ୟା ନାୟକଙ୍କ ରିପୋର୍ଟ, ଦେବଗିରି ନ୍ୟୁଜ୍। କହିଲେ କୃପାସିନ୍ଧୁ ରାଉତ। କୋଉଠି ଘର? କସିଗଡ଼ିଆ। ମୋର ଏଟା ଆଜ୍ଞା 3 ଏକର ଏରିଆ ଅଛି। ଏଇଟା ହେଇଛି କେ ମଜୁଲତା ଧାନ। ଆଉ ଧାନର ଅବସ୍ଥା ଏଇଟା ଖାଲି ଅଗାଡ଼ି ହେଇଯାଉଛି। ଆଉ ୟାକୁ ପୁଣି ଔପଦା ଇଏଙ୍କୁ ଆଣିକି ଦେଖା କରିଥିଲି, ଦେଖିଲେ, ଦେଖିକି କହିଲେ ୟାର ଆଉ କିଛି ପ୍ରତିକାର ନାହିଁ, ଏଇଟା ସବୁ ଏଇଭଳି ହେଇଯିବ। ଆଉ କିଛି ମାନେ ପ୍ରତିକାର ବାଟ କିଛି କହିଲେନି। ଆଉ ନା, ଆପଣ ଏଇ ଯୋଉ ବିହନ ନିଜେ କିଣିଥିଲେ କୋଉଠୁ? ମୁଁ ନିଜେ ମୋ ନିଜ ତିଆରି ବିହନ, ଗତ ବର୍ଷ ଚାଷର ବିହନ। ଆଚ୍ଛା। ହଁ, ଅନ୍ୟ କାହାର ବି ହେଇଛି କହୁଛନ୍ତି, ଜଣେ ଜଣେ ହେଇଛି। ଏଇ ପାଖରେ ନାହିଁ ଆବାର, ସେ ଅନ୍ୟ ଏରିଆର ଜଣେ ଜଣଙ୍କର ହେଇଛି ବୋଲି ମୁଁ ଖବର ପାଉଛି। ମୁଁ ଦେଖି ନାହିଁ, ମୁଁ ହେଇଛି। କଣ ହଉଛି ଧାନ ସବୁ? କେମିତି ଜାଣିବା, ଆମେ ତ ଜାଣିପାରୁନୁ କିଛି। ନ ଜାଣିପାରିବାରୁ ଆମେ ଯାଇକି ଏଇଙ୍କୁ କଣ ଦେଖିଲେ ଆପଣ? ଏଇଟା ଅଗାଡ଼ି ହେଇଯାଉଛି, ଖାଲି ଖାଲି ଅଗାଡ଼ି ହେଇଯାଉଛି, ଠିଆ ହେଉଛି ଧାନ କାନ୍ଦି, ଗୋଟେ ଫଳ ଆସୁନି, ଖାଲି ଅଗାଡ଼ି ହେଇଯାଉଛି। କେତେ ଏକର ଜାଗାରେ ସାର୍ ଏମିତି ହେଇଛି? ଏଇଟା ଆମର 3 ଏକର ଏରିଆ। ଆମର କିଛି ଆସିଥିଲେ, ନିଜେ ଏଓ ଆସିଥିଲେ, 3 ଜଣ ଷ୍ଟାଫ୍ ଘିନିକି ଦେଖିଲେ, କହିଲେ ୟାର କିଛି ଆଉ ପ୍ରତିକାର ନାହିଁ, ଏଇଟା ସବୁ ଏଇରକମ ହେଇଯିବ, ଏଇଟା ଗନ୍ଧି ପିଉଛି। ମାନେ ଗନ୍ଧି ପୋକ କାହିଁ? ଗନ୍ଧି ପୋକ ତ କିଛି ଦେଖୁନାହାନ୍ତି, ଗଛ ପୁରା ପରିଷ୍କାର, ଗଛ ହେଲ୍ଦି ଅଛି। ମୋତେ ଦେଖାନ୍ତୁ ପୋକ ଗୋଟେ ଦେଖାନ୍ତୁ। ଆଉ କହିଲେ କ'ଣ କରିବା, ଏ ତ ଏସବୁ ହେଇଯିବ, ଏ ବିହନର ଦୋଷ ଅଛି, ବିହନ ଆପଣଙ୍କର ବର୍ଷେ ରହିବା ହେବା କଥା, ଏଗୁଡ଼ା ଆପଣ 2 ବର୍ଷ କଲେଣି, ତେଣୁ ଏ ବିହନର ମାନେ ଡିମେରିଟ୍ ସେଇଠି ରହୁଛି। ବିହନ ଦେଇଛି, ମୋ ବିହନ ଦେଇଛି, ସେମାନଙ୍କର ବହୁତ ଧାନ ଭଲ ହେଇଛି। ସେ ଧାନ ବି ଆପଣ କହିଲେ ଯାଇକି ଦେଖେଇବି, ବହୁତ ଧାନ ଭଲ ହେଇଛି ତାଙ୍କର। ସେ ମୋରି ବିହନ, ମୋରି ପାଖରୁ ସେମାନେ ବିହନ ନେଇ କରିଛନ୍ତି। ମାନେ ନ ଜାଣିପାରୁ ତାଙ୍କୁ ଯାଇ କହିଲୁ, ଦେଖେଇଲୁ ଆଣିକି। କ'ଣ ହେବା ଦରକାର, ସେମାନେ ତ କିଛି କହିପାରୁନାହାନ୍ତି। ମୋର କିଛି ନାଚାର, ମୁଁ କିଛି ତ କରିପାରୁନି, ଚାଲିଯିବ, ଲସ୍ ହେଇଯିବ। ସେ ମୋତେ କହିଗଲେ ଏଇଟା ସବୁ ସେରକମ ହେଇଯିବ, କହିଲେ ଏଇଟା ସବୁ ସେରକମ ହେଇଯିବ, ଏହାର ପ୍ରତିକାର କିଛି ନାହିଁ। ଚାଷ ଆମର ଏଇ ଭାଇ ଜଣେ ହବ, ସେ ତାଙ୍କର ଏଇରକମ ଚାଷଟାକୁ ଆଣିକି ଦେଖେଇଲେ। ଏଇରକମ ମୁଁ କାଲି ଆସିଥିଲି, ଦେଖିନି ଯେ ସବୁ ତାର ଏଇରକମ କାନ୍ଦିଗୁଡ଼ା ସବୁ ଠିଆ ହେଇକି ରହିଛି। ଆଉ ସେ ତାଙ୍କର ଭାଇ କହିଲେ ଆମେ ତ ଏରକମ ସେରକମ ଔପଦାରୁ ଆସିଥିଲେ, ସେ ଆମ ଇଏ କିଏ ଆସିଥିଲେ ଦେଖିତେ, ସେ ତାଙ୍କର ଦେଖିକି ଗଲେ। ସେ କହିଲେ ୟା ତାର କିଛି ପ୍ରତିକାର ନାହିଁ, ଆମେ ୟାକୁ ଏରକମ ସବୁ ଟୋଟାଲ ଜମି ଏତିକ ସବୁ ଟୋଟାଲ ହେଇଯିବ, ଏରକମ କହିକି ତାଙ୍କର ପଳେଇଲେ। ମୁଁ ତ ଏ ଚାଷ ବିଷୟରେ ମୁଁ ଦିନକି ଏରକମ କେଉଁଠି ବି ଦେଖିନି, ଆଜି ଏଠି ନୂଆ ଦେଖିନି। ଆଉ ଏଇ ଆଖପାଖରେ ବି ଲୋକଙ୍କର ବି ହେଉଛି ବି ସବୁ ଦେଖା କହୁଛନ୍ତି। ମୁଁ ବି ନିଜେ ଯାଇନି। ଗରିବ ଲୋକମାନେ, ଆମେ ତ ଆହୁରି ଗରିବ, ଆମେ ତ ଆହୁରି ପୁରା ଇଏ ହେଇଯିମୁ, ଆମେ ତ କିଛି ପାଇମୁନି, ଦାନା ହିଁ ପାଇମୁନି ଖାଇତେ। ମୁଠେ ଧାନ ପାଇମୁନି ସିନା ଆମେ ଦାନା ଖାଇମୁ, ନହେଲେ ତ ଦାନା ପାଇମୁନି ଆମେ ଖାଇତେ। ଲୋନ୍ ଧାର ବହୁତ କରିଦେଇଛୁ, ଯେତେବେଳେ ଆମେ ଏଇର ହେଇଗଲା ପରେ ଆମେ ଲୋନ୍ କେଉଁଠୁ ସୁଝିମୁ ନା ଆଉ କ'ଣ କରିମୁ, କିଛି କରିବାର ବାଟ ନାହିଁ ଆମର। ଆଉ ପୋଷିବା କିଛି କହିପାରୁନାହାନ୍ତି, କାହିଁ କିଛି କହିଲେନି କିଛି ବି। ହଁ, ଏଇଟା ଆଣିକି ଦେଖିବା, ପକା ଦେଖିବା କ'ଣ ହେଉଛି, ନହେଲେ କିଛି ବାଟ ବି ଦେଖେଇଲେ ନାହିଁ ଆମକୁ। ତାକୁ ଦେଖିଦେଲେ ପଳେଇଲେ, ନା ଏଇରକମ ସବୁ ହେଇଯିବ, ଆମେ କିଛି ଆଉ ଉପାୟ ନାହିଁ କିଛି ଆମର।